ବଡ଼ ବଡ଼ିଆଙ୍କ ପକେଟରେ ପୋଲିସ। ଥାନା ଆଗରେ ମରଣାନ୍ତକ ଆକ୍ରମଣ ପରେ ବି କାର୍ଯ୍ୟାନୁଷ୍ଠାନ ସୁନ। ଅଭିଯୁକ୍ତ ନୁହେଁ ଓଲଟା ପୀଡ଼ିତଙ୍କୁ ଗିରଫ କଲା ପୋଲିସ। ଭଦ୍ରକ ଚାନ୍ଦପାଲି ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ। ଭଦ୍ରକ ଚାନ୍ଦପାଲି ପୋଲିସର ନୂଆ ଫଣ୍ଡା, ନ୍ୟାୟ ମାଗିଲେ ଓଲଟା ପୀଡ଼ିତାଙ୍କ ଉପରେ କରୁଛି ଆକ୍ରମଣ। ଜମି ଜମା ବିବାଦକୁ କେନ୍ଦ୍ର କରି ଗତ 4 ତାରିଖରେ ଦିଲୀପ ସାହୁଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଚାନ୍ଦପାଲି ଥାନା ଆଗରେ ପିଟିଲେ ଦୁର୍ବୃତ୍ତ, ସମସ୍ତଙ୍କ ଉପସ୍ଥିତିରେ ଆକ୍ରମଣ ହେଉଥିଲେ ବି କେହି ଅଟକାଇଲେ ନାହିଁ। ଗୁରୁତର ଅବସ୍ଥାରେ ଦିଲୀପଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା, ହେଲେ ଏହାରି ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସୁସ୍ଥ ହୋଇ ଫେରିବା ପରେ ବିବାଦୀୟ ସ୍ଥାନରେ ଅନଶନରେ ବସିଥିଲେ ଦିଲୀପ। ଏହାପରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା, ଯାହାକୁ ବିରୋଧ କରି ତହସିଲ ଅଫିସ ଆଗରେ ଅନଶନରେ ବସିଛନ୍ତି ଦିଲୀପଙ୍କ ସ୍ତ୍ରୀ। ଆଜ୍ଞା, ମୁଁ ନ୍ୟାୟ ଦରକାର, କିଛି ନ୍ୟାୟ ଦଉନାହାନ୍ତି, ମାନେ ପ୍ରଶାସନ ସବୁ ଗୋଟିଏ ହେଇଛନ୍ତି। ମୋ ସ୍ୱାମୀକି ମାରିକି ନେଇକି ଥାନାଗର ଫୋପାଡ଼ି ଦେଲେ ପୁରା। ପୋଲିସ ଭାବିଲେ ଇଏ କାଳେ ମରି ମାରି ଯିବ, ଆମ ଉପରକୁ ଦୁଃସାହସ, ସେ ସେଠୁ ନେଇକି ମେଡିକାଲରେ ପକେଇଲେ। ଆମେ ସ୍ୱାମୀକି ନେଇକି ଯାଇଥିଲୁ ଭଦ୍ରକ, ତାପରେ କଟକ, କଟକରୁ ଆସିଲୁ, 14 ଦିନ ହେଇଗଲା, କିଛି ବି ଆକ୍ସନ ତାଙ୍କ ଉପରେ ନଉନାହାନ୍ତି। ଆମେ ଜମି ଜମା ବିବାଦରୁ ଉଭୟ ପକ୍ଷରୁ 2ଟି ମାମଲା ହୋଇଛି। ପୋଲିସ ପ୍ରତିପକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଓଲଟା ପୀଡ଼ିତଙ୍କ ବିରୋଧରେ ନେଉଛି କାର୍ଯ୍ୟାନୁଷ୍ଠାନ। ଶୁଣନ୍ତୁ କ'ଣ କହୁଛି ଚାନ୍ଦପାଲି ପୋଲିସ। ଦିଲୀପ ସାହୁ ଆଜି ପୋଲିସ ଅଟକ ରଖିଛି, କଣ ମ୍ୟାଡମ ସେ ଘଟଣା? ଗିରଫ କରାଯାଇଛି, ଅଟକ ରଖାଯାଇଛି ମ୍ୟାଡମ? ଗିରଫ ଆଚ୍ଛା, ପ୍ରତିପକ୍ଷ ପକ୍ଷରୁ କାହିଁକି ଯୋଉ ଅଭିଯୋଗ 14 ଦିନ ହେଲା, 2ଟା ଅଫର ହେଇଥିଲା, କାହିଁକି ମ୍ୟାଡମ ତାକୁ ଗିରଫ କରା? ଚାନ୍ଦପାଲି ପୋଲିସର ଦାଦାଗିରି, ଘଟଣାର 14 ଦିନ ପରେ ବି ହେଲାନି କାର୍ଯ୍ୟାନୁଷ୍ଠାନ। ଓଲଟା ପୀଡ଼ିତଙ୍କ ପରିବାରକୁ ହଇରାଣ କରୁଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି ପୋଲିସ? ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପଛରେ ପୋଲିସର କି ସ୍ୱାର୍ଥ ରହିଛି? କେବେ ପୀଡ଼ିତଙ୍କୁ ନ୍ୟାୟ ଦେବ ପୋଲିସ? କାହିଁକି ଭଦ୍ରକ ଚାନ୍ଦପାଲି ପୋଲିସର ଏକ ପାଖିଆ ନିଷ୍ପତ୍ତି? ଭଦ୍ରକ ଚାନ୍ଦପାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।